ନମସ୍କାର, ଶ୍ରୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଟମାଟୋ ଚଟଣି। ଏ ଚଟଣିକୁ ଆପଣମାନେ ଭାତ ସହିତ, ରୁଟି ସହିତ, ପୁରୀ ପରଟା ସହିତ ଖାଇଲେ ଏଇଟା ବହୁତ ବଢ଼ିଆ ଲାଗିଥାଏ। ଆପଣ ଯଦି ଏ ଟମାଟୋ ଚଟଣିକୁ ଘରେ ଥରେ ବନେଇକି ଖାଇବେ ନା, ଏଟାକୁ ବାର ବାର ବନେଇ ଖାଇବାକୁ ଇଚ୍ଛା ହେବ। ଆଉ ଏଇ ରେସିପିକୁ ଆପଣମାନଙ୍କୁ ପୁରା ୟୁନିକ୍ ଷ୍ଟାଇଲର ବନେଇକି ଦେଖେଇବି ଆଉ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏଇ ରେସିପି। ତ ଟମାଟୋ ଚଟଣି ବନେଇବା ପାଇଁ ଦେଖନ୍ତୁ, ମୁଁ ଏପଟେ ନେଇଯାଇଛି ପାଚିଲା ପାଚିଲା ଟମାଟୋ 8ଟି। ଆଉ ଆପଣମାନେ ଚେଷ୍ଟା କରିବେ ଦେଶୀ ଟମାଟୋ ନେବା ପାଇଁ। ଆଉ ଦେଶୀ ଟମାଟୋ ନେଲେ ଟମାଟୋଟା ବହୁତ ଖଟା ଟିକେ ଲାଗିଥାଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ତ ଏବେ କ'ଣ କରିବା? ଟମାଟୋର ଡେମ୍ଫି ବାହାର କରିନେବା। ଡେମ୍ଫି ବାହାର କରିକି ତାକୁ ଭଲ ଭାବେ ଟମାଟୋକୁ ଧୋଇ ନେବା। ତାପରେ ଆମେ ଯାଇକି ରେସିପିଟା ଷ୍ଟାର୍ଟ କରିଦେବା। ତ ପ୍ରଥମେ ଆମେ ଗ୍ୟାସ୍ ଉପରେ କଡ଼େଇ ବସେଇ ନେବା ଆଉ ସେଥିରେ ଗୋଟେ ଚାମଚ ତେଲ ଗରମ କରିନେବା। ତେଲ ଯେତେବେଳେ ଗରମ ହେଇଯିବ, ସେତେବେଳେ ଏ ଗୋଟା ଟମାଟୋକୁ ଦେଇକି ଭାଜି ନେବା। ତ ଟମାଟୋ ଦେଇ ସାରିଲା ପରେ ମୁଁ ତା ସହିତ ଦେଇଦେଉଛି 8-10ଟି ରସୁଣ କୋଲାକୁ ଆଉ ତାପରେ 1 ଇଞ୍ଚ ଅଦା ଦେଇଦେଉଛି। ଆଉ ଅଦା ଦେଇ ସାରିଲା ପରେ ଦୁଇଟି କଞ୍ଚା ଲଙ୍କାକୁ ଏମିତି ଭାଙ୍ଗିକି ଦେଇଦେବା। ତାପରେ ଏ ସବୁକୁ ଭଲ ଭାବେ ଭାଜି ନେବା। ଟମାଟୋକୁ ଭାଜି ଭାଜି ପୁରା ନରମ କରିଦେବା। ତ ଫ୍ରେଣ୍ଡ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସିଥିବା ବେଲ୍ ଆଇକନକୁ କ୍ଲିକ୍ କରିଦେବେ ଆଉ କ୍ଲିକ୍ କଲା ପରେ ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଏଇଠି ଦେଖନ୍ତୁ, ଆମର ଟମାଟୋ ଭାଜି ହେଇଗଲାଣି ଆଉ ତା ସହିତ ଅଦା, ରସୁଣ ଆଉ କଞ୍ଚା ଲଙ୍କା ବି ଭଲ ଭାବେ ଭାଜି ହେଇଗଲାଣି। ଏଇ ଷ୍ଟେଜରେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଟମାଟୋ ଯେତେବେଳେ ପୁରା ଥଣ୍ଡା ହେଇଯିବ, ସେତେବେଳେ ଆମେ ଗ୍ରାଇଣ୍ଡ କରିନେବା। ତ ସେଥିପାଇଁ ମୁଁ ନେଇଯାଇଛି ଗୋଟେ ବ୍ଲେଣ୍ଡ ଜାର୍ ଆଉ ବ୍ଲେଣ୍ଡ ଜାର୍ରେ ଯେଉଁ ଟମାଟୋକୁ ଥଣ୍ଡା କରିଥିଲେ, ସେ ଟମାଟୋକୁ ଦେଇଦେବା। ଟମାଟୋ, କଞ୍ଚା ଲଙ୍କା ଆଉ ରସୁଣକୁ ସବୁ ଦେଇଦେବା। ତାପରେ ଯାଇକି ପେଷ୍ଟ କରିନେବା। ଏଠି ଟୋଟାଲି ବି ପାଣି ଦେବାନି, ସେମିତି ହିଁ ପେଷ୍ଟ କରିଦେବା। ତ ଏଠି ଦେଖନ୍ତୁ, ମୁଁ ସବୁ ଟମାଟୋ ବ୍ଲେଣ୍ଡ ଜାର୍ରେ ଦେଇଦେଲି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ଲୁଣ ଦେଇକି ତାକୁ ନେଇକି ପୁରା ଚିକ୍କଣ କରିକି ବାଟିକି ନେଇ ଆସିବା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ମୁଁ ଟମାଟୋକୁ ପୁରା ଚିକ୍କଣ କରିକି ବାଟିକି ନେଇ ଆସିଲି। ତ ଏବେ ଚାଲନ୍ତୁ ଏ ଟମାଟୋକୁ ଗୋଟେ ଛୁଙ୍କ ଦେବା। ତ ଛୁଙ୍କ ଦେବା ପାଇଁ ମୁଁ ଗ୍ୟାସ୍ ଉପରେ ଦେଖନ୍ତୁ ଆଉ ଥରେ କଡ଼େଇ ବସେଇ ଦେଇଛି ଆଉ ସେଥିରେ ଆଉ ଗୋଟେ ଚାମଚ ତେଲ ଗରମ କରି ନେଉଛି। ତ ତେଲ ଆମର ଏଠି ଭଲ ଭାବେ ଗରମ ହେଇଯାଇଛି। ଏବେ ସେଥିରେ ଦେଇଦେବା ଗୋଟେ ଚାମଚ ସୋରିଷ ଆଉ ସୋରିଷକୁ ଏଠି ଆମେ ଭଲ ଭାବେ ଫୁଟେଇବା। ଭଲ ଭାବେ ଫୁଟେଇଲେ ସୋରିଷର ବାସ୍ନାଟା ବହୁତ ବଢ଼ିଆ ଆସିବ। ଆଉ ତାପରେ ସେଥିରେ ଦେଇଦେବା ଦୁଇଟି ଶୁଖିଲା ଲଙ୍କାକୁ ଆଉ କିଛି ଭୃସଙ୍ଗ ପତ୍ର। ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ବି ବାସ୍ନା ତ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଆପଣମାନେ ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ନିହାତି ନେବେ। ବାସ୍, ଏତିକି ଜିନିଷ ଦେଇକି ତାକୁ ହାଲକା ଭାଜି ନେବା। ତ ଏଠି ଦେଖନ୍ତୁ, ଆମର ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କା ହାଲକା ଭାଜି ହେଇଗଲାଣି। ଏବେ ସେଥିରେ ସେ ଟମାଟୋ ପେଷ୍ଟକୁ ଦେଇଦେବା। ତ ଟମାଟୋ ପେଷ୍ଟକୁ ଦେଇକି ସେ ଫୁଟଣ ସହିତ ଭଲ ଭାବେ ମିଶେଇ ନେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଏମିତି ଫୁଟେଇ ନେବା, ଯାହାଦ୍ୱାରା ଆମର ଟମାଟୋର କଞ୍ଚା ପାଣିଟା ଶୁଖିଯିବ ଆଉ ଟମାଟୋର ଟେଷ୍ଟଟା ଆସିଯିବ। ତ କିଛି ସମୟ ମିଶେଇଲା ପରେ ଆମେ ସେଥିରେ ଅଧା ଚାମଚରୁ କିଛି କମ୍ ହଳଦୀ ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇକି ସେ ଟମାଟୋ ସହିତ ଭଲ ଭାବେ ମିଶେଇ ନେବା। ତ ଏଠି ଆମେ ଲୋ ଫ୍ଲେମ୍ରେ ଆଉ କିଛି ସମୟ ପାଇଁ ତାକୁ କୁକ୍ କରିନେବା। ତ ଫ୍ରେଣ୍ଡ, ଏବେ ଆମର ଟମାଟୋ ଚଟଣି ପୁରା ପ୍ରସ୍ତୁତ ହେଇଗଲା। ଆଉ ଏ ଟମାଟୋ ଚଟଣିକୁ ଆପଣମାନେ ଇଜିଲି ଘରେ ବନେଇ ପାରିବେ। ଏଇଟା କମ୍ ସମୟ ଲାଗିଥାଏ ଆଉ କମ୍ ସାମଗ୍ରୀ ବି ଲାଗିଥାଏ। ସେଥିପାଇଁ ଆପଣମାନେ ଏ ଟମାଟୋ ଚଟଣିକୁ ଘରେ ବନାନ୍ତୁ ଆଉ ଭାତ, ପୁରୀ, ପରଟା ସହିତ ଆକୁ ଖାଆନ୍ତୁ। ଦେଖିବେ, ଏଇଟା ବହୁତ ଭଲ ଲାଗିଥାଏ ଆଉ ଖାଇବାକୁ ଏତେ ବଢ଼ିଆ ଲାଗିଥାଏ। ଆପଣ ଯଦି ଥରେ ବନେଇକି ଖାଇବେ, ତାହେଲେ ଜାଣିବେ। ଆଉ ଯଦି ଆଜିର ଏଇ ଟମାଟୋ ଚଟଣି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିହାତି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ସବୁ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।